ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଦେଖନ୍ତୁ କେତେ ବଡ଼ ବାଘ। ତାମାନେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ କିଛିଟା ମୋମେଣ୍ଟ ସେୟାର କରିବି, ଯେଉଁଟାକି ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ପୁଅ, ଆମେ ତିନି ଜଣ ବୁଲିବାକୁ ଯାଇଥିଲୁ ଭୁବନେଶ୍ୱର ନନ୍ଦନକାନନକୁ। ବାଘର ଏତେ ସୁନ୍ଦର ଚାଲି ଦେଖିକି ୱାଓ, ମନ ପୁରା ବହୁତ ଖୁସି ହେଇଗଲା। ଦେଖନ୍ତୁ ନନ୍ଦନକାନନର ଫ୍ରଣ୍ଟ ଗେଟ୍। ତ କିଛି କାମ ଚାଲିଛି, ସେଥିପାଇଁ ଜଷ୍ଟ ବୋର୍ଡ଼ ଏମିତି ମରା ହେଇଥିଲା। ଏଇଠି ଆମେ କିଛିଟା ବର୍ଡ଼ସ୍ ବଗେରା ଦେଖିବା ପାଇଁ ଆସିଥିଲୁ, କେତେ ଗୁଡ଼ିଏ ଚଢ଼େଇ, ତା'ର ଡିଫରେଣ୍ଟ ଡିଫରେଣ୍ଟ ନାଁ। ମୋ ପୁଅ ତ ଖାଲି ଖୁସି, ତା'ର ଫାର୍ଷ୍ଟ ଟାଇମ୍ ଜୁ ଦେଖିବା, ଫାର୍ଷ୍ଟ ଟାଇମ୍। ଆମେ ୱେଟ୍ କରିଥିଲୁ କେତେବେଳେ ସେ ଜାଣିବାର ହେବ, ତାକୁ ନେଇକି ଫାର୍ଷ୍ଟ ଜୁଜ୍ ହିଁ ଦେଖେଇବୁ ବିଭିନ୍ନ ପ୍ରକାର। ବାକି ଫୋନ୍ ଟିଭିରୁ ତ ଟିକେ ଟିକେ ବିଷୟରେ ଦେଖୁଥିଲା, ବୁକ୍ ବଗେରାରୁ ଆମେ ତାକୁ ପକ୍ଷୀ କେଉଁଟା, ପଶୁ, ବାଘ, ଭାଲୁ କ'ଣ ସେଇଟା ଦେଖେଇଥିଲୁ। ବଟ୍ ଆଜି ସେ ରିଅଲ୍ରେ ଦେଖିକିନା ବହୁତ ହି ଖୁସି ହେଉଛି। ଆଉ ଏଇଟା ଗୋଟେ ୱାଟରଫଲ୍, ମାନେ ଅରିଜିନାଲ୍ ତ ନୁହେଁ, ଏଇଟା ମ୍ୟାନମେଡ଼୍। ତ ତା'ର କିଛିଟା ଭ୍ୟୁ ପଏଣ୍ଟ ବହୁତ ବଢ଼ିଆ ଲାଗିଲା, ସୂର୍ଯ୍ୟକିରଣ ପଡ଼ୁଥିଲା। ଆଉ ଏଇଟା ହେଉଛି ଆକ୍ୱାରିୟମ୍। ବହୁତ ଗୁଡ଼ିଏ ଫଟୋଜ୍, ବହୁତ ମାଛ ଅଛନ୍ତି, ବଟ୍ ସବୁ ତ ଭିଡ଼ିଓ କରିବା ବି ପସିବଲ୍ ମୋ ପାଖେ ନଥିଲା। କ୍ୟାଟ୍ ଫିସ୍କୁ ଦେଖନ୍ତୁ କେମିତି ଆସୁଛି। ଆଉ ରାସ୍ତାରେ ତ ନନ୍ଦନକାନନ ଗଲାବେଳେ ଏଇଟା କମନ୍ ଜିନିଷ, ମାଙ୍କଡ଼ ଥିବ। ଦେନ୍ କୁମ୍ଭୀର କେମିତି ବସିଛନ୍ତି, ବାପରେ ବାପ! ବସିବେନି କହିବିନି, ଶୋଇଛନ୍ତି। କିଏ କହିବ କାଠ ଗଣ୍ଡି ଗୁଡ଼ାକ ପଡ଼ିଛି, ହଲ୍ ନାହିଁ କି ସୋଲ୍ ନାହିଁ। ତାପରେ ଏଇଟା ଗୋଟେ କ'ଣ, ବାକି ବୋର୍ଡ଼ରେ ଲେଖା ହେଇଥିଲା। ଏଠି କଇଁଚ, କେତେ ବଡ଼ ବଡ଼ କଇଁଚ! ମୁଁ ଆଜି ହିଁ ଜାଣିଲି କଇଁଚ ଭେଜିଟେବଲ୍ସ ଖାଆନ୍ତି। ସେମାନଙ୍କୁ ଭେଜିଟେବଲ୍ସ ଦିଆ ହେଇଥିଲା ଖାଇବା ପାଇଁକା। ଏଠି ଗୋଟେ ସାପ, ସାପ କେମିତି ଅନେଇଛି, ଯେମିତିକି ଆଖିରେ ଫଟୋ ଉଠେଇଦେବ। ଏମାନଙ୍କୁ କୁହନ୍ତି ଏକ ବାରଶିଙ୍ଗା ହରିଣ କହନ୍ତି, ଲେଖା ହେଇଥିଲା ଯେଉଁଟା, ସେଇଟା ମୁଁ ଦେଖିକି ହିଁ କହୁଛି। ଏଠି ମୋ ପୁଅ ତା ବାବା ମୁଣ୍ଡ ଉପରେ ବସିକି ସବୁ ଦେଖୁଥିଲା ଆଉ ବହୁତ ହି ଖୁସି ଥିଲା। ତା ମୁହଁରୁ ଦେଖିଲେ ନା ଜଣାପଡ଼ୁଛି କେତେ ଖୁସି। ଏଠି ଦୁଇଟା ସିଂହୀ କହିବା, ସିଂହ ତ ନୁହେଁ, କାରଣ ଆମେ ଜାଣିଛେ ସିଂହର ତା'ର ଚିନ୍ରେ ବହୁତ ଗୁଡ଼ିଏ ବିୟର୍ଡ଼ ଥାଏ। ଏମାନଙ୍କର ବିୟର୍ଡ଼ ନାହିଁ, ମାନେ ଏମାନେ ସିଂହୀ, ମାନେ ଫିମେଲ୍ ଲାୟନ୍। ଓକେ, ତ ଇଏ କ'ଣ କରୁଥିଲା? ଗୋଟେ ସେଠି ବସିକି ଶୋଇଛି ସାୟଦ, ଆଉ ଗୋଟେ ଏପଟ ସେପଟ ହେଉଛି ଆଉ ଭାବୁଛି କୁଆଡ଼େ ଯିବ। ତ ବହୁତ ହି ବଢ଼ିଆ ଲାଗିଲା ଯେତେବେଳେ ଜାନୁଆରମାନଙ୍କୁ ଆମେ ଏମିତି ବନ୍ଦରେ ଦେଖନ୍ତି ଆଉ ସେମାନେ ବୁଲୁଛନ୍ତି, ଆମେ ସେମାନଙ୍କୁ ଦେଖୁଛେ ଆଉ ଆମେ ଖୁସି ହେଉଛେ, ସେଇଟା ବେଶୀ ବଢ଼ିଆ ଲାଗେ। କାହିଁକି ନା ଆମେ ତ ସେମାନଙ୍କୁ ଡରନ୍ତି ନା। ରିଅଲ୍ରେ ଏବେ ଆମ ପାଖକୁ ବାଘ, ସିଂହ ଆସିଯିବ, ବାପରେ ଲୋ ବୋଉଲୋ କହିକି ଦୌଡ଼ିବା। କିନ୍ତୁ ଏଠି ଆମେ ତାଙ୍କର ଭିଡ଼ିଓ ସୁଟ୍ କରିପାରୁଛେ। ରିଏଲି ଆମାଜିଂ। ସେ ପୁରା ଏଠି ଯାଉଛି ପୁରା ଜଙ୍ଗଲ ଭିତରେ, ଯେମିତି ଜଙ୍ଗଲ ମୋର ଘର। ଆଉ ଏଠି ଇଏ ବସିକି, ମୁଁ ଭାବିଥିଲି ବସିଥିଲା, କିନ୍ତୁ ବସିନି, ଇଏ କିଛି ଖାଉଛି। ତାକୁ ପ୍ଲେସ୍ ଦିଆହେଇଥିଲା ଖାଇବା ପାଇଁ। ଏଠି ଦେଖନ୍ତୁ ଜିରାଫ। ଏମାନେ ବୋଧେ ମାଡ଼ପିଟ ହେବେ, ସେଥିପାଇଁ ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ତିନିଟା ବାଡ଼ କରିକି ସେମାନଙ୍କୁ ରଖାଯାଇଥିଲା। ଏଠି ଫାର୍ଷ୍ଟ ଭିଡ଼ିଓରେ ତ ଏଇ ବାଘଟାକୁ ମୁଁ ଆଣିଥିଲି। ସେ ବସିକି ପାଣିକୁ ଦେଖିକି ରହୁଛି ଆଉ କାହାକୁ ଦେଖୁଛି ଗୋଟେ, ଆଉ ପାଣି ପିଇବ କି ତା ସାଙ୍ଗକୁ ଦେଖିବ। ଏଠି ଧଳା ବାଘ। ଦେନ୍ ଇଏ ହେଉଛି ଧଳା ବାଘ। ତ ଧଳା ବାଘ ସିଏ ବି ଜଙ୍ଗଲରେ ବୁଲୁଛି, ଆରାମସେ ବୁଲିକି କୁଆଡ଼େ ଗୋଟେ ଯାଉଛି। ଆଉ ତାପରେ ଏଠି ମୁଁ ମୋ ପୁଅକୁ ଧରିକି କିଛିଟା ଜିନିଷ ଦେଖାଉଛି। ଆଉ ଏଇଟା ହେଉଛି କୁମ୍ଭୀର, କେମିତି ଯାଉଛି ପାଣିରେ, କେହି ଜାଣିବେନି କ'ଣ ଅଛି। ଠେସାଉକିନା ଯଦି ଖାଇଦେବ, ପାଖକୁ କିଏ ଯିବ? ବାପରେ, କି ଭୟ! ତାପରେ ବି ସେମାନଙ୍କର ଭିଡ଼ିଓ କରାଯାଇଥିଲା। ଫିର୍ ତାପରେ ଏଇଟା ହେଉଛି ଗୋଟେ ଧଳା ବାଘ, ସେ ଆରାମସେ ବସିଛି। ତାପରେ ମୋ ପୁଅ ଏଠି ଡାକୁଛି, ବାଘ ମାମୁଁ ଆସ, ବାଘ ମାମୁଁ ଆସ। ବାସ୍, ଏତିକି ହିଁ ଥିଲା ସେଦିନର ବୁଲାବୁଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you, bye.